ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ଟ୍ୟୁଟୋରିଆଲକୁ। ଚାଲନ୍ତୁ ଆଲୋଚନା କରିବା +2 ପ୍ରଥମ ବର୍ଷ ଶିକ୍ଷା ୟୁନିଟ୍ 1ର ଚାପ୍ଟର 2, ଯେଉଁଟାକି ଅଛି ଶିକ୍ଷା ସହାୟକ ସଂସ୍ଥା। ସେ ଶିକ୍ଷା ସହାୟକ ସଂସ୍ଥାର 8ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ପ୍ରଶ୍ନ ଚାଲନ୍ତୁ ଆଲୋଚନା କରିବା। ସ୍କ୍ରିନ୍ ଆଗରେ କ୍ୱେଶ୍ଚିନ୍ ନମ୍ବର 1, ଯେଉଁ ସବୁ ପ୍ରତିଷ୍ଠାନରୁ ଶିଶୁ ଶିକ୍ଷା ଲାଭ କରିଥାଏ ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଶିକ୍ଷା ପ୍ରତିଷ୍ଠାନ। କ୍ୱେଶ୍ଚିନ୍ ନମ୍ବର 2, ଶିକ୍ଷାର ଗୋଟିଏ ଅନୌପଚାରିକ ସଂସ୍ଥାର ନାମ ହେଉଛି ଡ୍ୟାସ୍। ଉତ୍ତର ହେଉଛି ପରିବାର ବା ଗୃହ। କ୍ୱେଶ୍ଚିନ୍ ନମ୍ବର 3, ସାମାଜିକୀକରଣ ସର୍ବପ୍ରଥମ ସଂସ୍ଥା କିଏ? ଉତ୍ତର ହେଉଛି ପରିବାର। କ୍ୱେଶ୍ଚିନ୍ ନମ୍ବର 4, ଏମାନଙ୍କ ମଧ୍ୟରୁ କେଉଁଟି ଗଣମାଧ୍ୟମ ନୁହେଁ? ଉତ୍ତର ହେଉଛି ପାଠାଗାର। କ୍ୱେଶ୍ଚିନ୍ ନମ୍ବର 5, ଆନୁଷ୍ଠାନିକ ଶିକ୍ଷା ସଂସ୍ଥାର ଗୋଟିଏ ଉଦାହରଣ ହେଉଛି ଡ୍ୟାସ୍। ଉତ୍ତର ହେଉଛି ବିଦ୍ୟାଳୟ। କ୍ୱେଶ୍ଚିନ୍ ନମ୍ବର 6, ଏକ ସକ୍ରିୟ ଶିକ୍ଷା ସହାୟକ ସଂସ୍ଥାର ଉଦାହରଣ ହେଉଛି ଡ୍ୟାସ୍। ଉତ୍ତର ହେଉଛି ପରିବାର। କ୍ୱେଶ୍ଚିନ୍ ନମ୍ବର 7, ଗଣମାଧ୍ୟମ କେଉଁ ଶିକ୍ଷା ସଂସ୍ଥାର ଉଦାହରଣ? ଉତ୍ତର ହେଉଛି ନିଷ୍କ୍ରିୟ। କ୍ୱେଶ୍ଚିନ୍ ନମ୍ବର 8, ଅଣଆନୁଷ୍ଠାନିକ ଶିକ୍ଷା ସହାୟକ ସଂସ୍ଥାର ଏକ ଉଦାହରଣ ଡ୍ୟାସ୍। ଉତ୍ତର ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଏଠାରେ ସରିଯାଇଛି ଆମର ଇମ୍ପୋର୍ଟାଣ୍ଟ 8ଟି ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲକୁ ନୂଆ ଭିଡ଼ିଓ କରିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, thanks.